ଜୟ ଜଗନ୍ନାଥ। ରଥଯାତ୍ରାର 100 ଦିନର 100ଟି ରହସ୍ୟକୁ ଆପଣଙ୍କୁ ସୁସ୍ୱାଗତ। ଆଜି ଜାଣିବା ମହାପ୍ରଭୁଙ୍କର ରଥ, ସେଇ ରଥର ଉଚ୍ଚତା କେତେ। ଆଉ ଯେପରି ଭାବରେ ଆପଣମାନେ ଜାଣିଥିବେ, ଆମେ ଘର ତିଆରି କଲେ ଘରର ଉଚ୍ଚତା ସ୍ୱତନ୍ତ୍ର ଭାବରେ ଥାଏ, ଏତିକି ଉଚ୍ଚତା କରିବା ଦରକାର ବାସ୍ତୁଶାସ୍ତ୍ର ଅନୁସାରେ। ମହାପ୍ରଭୁଙ୍କର ମନ୍ଦିରର ଉଚ୍ଚତା ଆପଣମାନେ ତ ସମସ୍ତେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିଦେବେ କେତେ ମନ୍ଦିରର ଉଚ୍ଚତା। ତାପରେ ମହାପ୍ରଭୁଙ୍କର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ଏ ତିନୋଟି ରଥର ସମାନ ଉଚ୍ଚତା ଆଜ୍ଞା, ଯାହାକୁ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ସବୁ ବର୍ଷ ସେଇ ଉଚ୍ଚତାରେ ହିଁ କରାଯାଇଥାଏ, ଅଧିକା ହେବ ନାହିଁ କି କମ୍ ହେବ ନାହିଁ ଆଜ୍ଞା। କାହିଁକି ନା ଆପଣ ଯେପରି ଭାବରେ ଆମର ଶରୀରର ଉଚ୍ଚତା ରହିଛି, କିଏ ବଡ଼ ହୋଇଥାଏ, କିଏ ସାନ ହୋଇଥାଏ, କିନ୍ତୁ ଉଚ୍ଚତା ସେଭଳି ଭାବରେ ସ୍ୱତନ୍ତ୍ର ଭାବରେ ଅଛି ଆଜ୍ଞା। ଆପଣଙ୍କୁ ପଚାରିବା ଆପଣଙ୍କର ଶରୀରର ଉଚ୍ଚତା କେତେ, ଆପଣ କହିଦେବେ। ସେଭଳି ଭାବରେ ମହାପ୍ରଭୁଙ୍କର ରଥର ଉଚ୍ଚତା ସ୍ୱତନ୍ତ୍ର ଭାବରେ ରହିଛି। ଆମେ ଆଗେ ଯିବା ଦର୍ପଦଳନ ବା ଦେବଦଳନ ରଥ, ଯାହାକି ଦେବୀ ସୁଭଦ୍ରାଙ୍କର ରଥର ଉଚ୍ଚତା ହେଉଛି କେତେ ହେଲା 44 ଫୁଟ 6 ଇଞ୍ଚ। ଇଏ ହେଉଛି ଦେବୀ ସୁଭଦ୍ରାଙ୍କର। ଜଗନ୍ନାଥଙ୍କର ରଥ ଯାହାକି ନନ୍ଦିଘୋଷ, ଯାହାକୁ 45 ଫୁଟ 6 ଇଞ୍ଚ। ବଡ଼ବାଡ଼ ସାମନ୍ତ, ଯାହାଙ୍କର ନାଁ ହେଉଛି, ରଥର ନାମ କ'ଣ? ତାଳଧ୍ୱଜ। ତାଳଧ୍ୱଜ ରଥର ଉଚ୍ଚତା କେତେ ନା 45 ଫୁଟ। ଇଏ ହେଉଛି ମହାପ୍ରଭୁଙ୍କର ଆଉ ତିନି ରଥର ସ୍ୱତନ୍ତ୍ର ଭାବରେ ଉଚ୍ଚତା ରହିଲା। ଆଉ ଉଚ୍ଚତା ଯଦି ଆପଣମାନେ ଜାଣିଲେ, ନିଜର ଉଚ୍ଚତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆଉ ମହାପ୍ରଭୁଙ୍କର ମନ୍ଦିରର ଉଚ୍ଚତା କେତେ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଜୟ ଜଗନ୍ନାଥ।